ପାହାଡ଼ ଉପରେ ଫଳିଛି ପେନ୍ଥା ପେନ୍ଥା ଅଁଳାକୋଳି। ଗ୍ରାମର ଆଦିବାସୀମାନେ ଅଁଳାକୋଳି ଦ୍ୱାରା ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନଭେମ୍ବର ମାସଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହି ତିନି ମାସ ଅଁଳାକୋଳି ତୋଳିବାର ପ୍ରକୃତ ସମୟ ରହିଥାଏ। ଗଛର ପତ୍ରଝଡ଼ା ହୋଇଥାଏ, କୋଳିଗୁଡ଼ିକ ପାକଳ ହୋଇଥାଏ, ତେଣୁ ଆଦିବାସୀମାନେ ଜଙ୍ଗଲରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଁଳାକୋଳି ସଂଗ୍ରହ କରିଥାନ୍ତି ଏଠାକାର ବହୁ ପରିବାର। ତେବେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ରହିଛି ଏ କୋଳିର ବେଶ ଚାହିଦା। ଏ କୋଳିକୁ ସ୍ଥାନୀୟ ଓ ଜିଲ୍ଲା ବାହାରର ବେପାରୀ କିଣିବା ପାଇଁ ଆସିଥାନ୍ତି। ତେବେ ବର୍ତ୍ତମାନ ସମୟରେ ପାହାଡ଼ି ଜଙ୍ଗଲରୁ ମିଳୁଥିବା ଏ ଅଁଳାକୋଳିକୁ ଆଦିବାସୀଙ୍କୁ ଦେଇଛି ରୋଜଗାର, କିନ୍ତୁ ଏ କୋଳିକୁ ମିଳୁନି ଉଚିତ ମୂଲ୍ୟ। ବାଁଶ ବତା ଗୋଟେ ଧରିକି ଝାଡ଼ୁଛୁ, ଗଛ ବି ଡୁଲେଇବାଟା ନାହିଁ, ବାଁଶ ଗୋଟେ ଧରିକି ଝାଡ଼ୁଛୁ, ଗୁଟଉଛୁ, ଆଣୁଛୁ, ତାପରେ ଗୋରୁକୁ ଆଣିକି ବି ଆଜ୍ଞା ସିଝାଉଛୁ, ସିଝେଇକି ମଞ୍ଜି କାଢ଼ୁଛୁ, ମଞ୍ଜି କାଢ଼ିକି ଶୁଖେଇବୁ, ତାପରେ ଆହୁରି ଗୋଟେକି ବିକିବୁ ଆଜ୍ଞା। ସେଟା ଆମକୁ ପରିଶ୍ରମ ବେଶୀ ହେଉଛି ଆଜ୍ଞା, ପଇସା କମିଯାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ନେଇଥିଲେ ନାହିଁକି ଆମ ପଇସା ଦୁଇ ପଇସା ଅଧିକ ହେଇଥାନ୍ତା। ଆମେ ଅଣା ଚାଷ କରୁଛୁ, ବହୁତ ପରିଶ୍ରମରେ ଅଣା ଆଣୁଛୁ ଆଜ୍ଞା, ଏଇଟା ବହୁତ କମ୍ ରେଟ୍ରେ ବିକା ହେଉଛି, କିନ୍ତୁ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇଏ ହେଇଥାନ୍ତା, କିଣା ବିକା ହେଇଥାନ୍ତା, ତାହେଲେ କିଛି ଗୋଟେ ଆମକୁ ମାନେ ଆମେ ଟିକେ ଅଧିକ ରେଟ୍ରେ ଇଏ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ। ବହୁତ ପରିଶ୍ରମରେ ଅଳା ଆଣୁଛୁ ଆଜ୍ଞା, ସେଠୁ ତୋଳିକି ତାପରେ କମ୍ ରେଟ୍ରେ ଯାଉଛୁ, ଶୁଖଉଛୁ, ତାପରେ ସିଝଉଛୁ, ସେମିତି ହେଇକି ମଞ୍ଜି କାଢ଼ୁଛୁ, ତାପରେ କେତେ ଏମିତି ବାହାର ଲୋକ ଆସିକି କମ୍ ରେଟ୍ରେ ନେଉଛନ୍ତି, ତାପରେ କେତେ କ'ଣ ଏମିତି ହେଇଯାଉଛି ଆଜ୍ଞା। ସରକାର କିଣୁନାହାନ୍ତି? ନା ଆଜ୍ଞା, ସରକାର କିଛି କିଣୁନାହାନ୍ତି, ତାପରେ ଆମେ ଏକା ସେ ପରିଶ୍ରମ କରିକି କମ୍ ପଇସାରେ ବିକା ହେଉଛି, ତାପରେ ଘରେ ଏମିତି ଆଡ଼ଜଷ୍ଟରେ ଚଳା ହେଉଛି ଆଜ୍ଞା ସେ ପଇସାରେ ଏକା। ଏ ସମୟରେ ସକାଳୁ ସକାଳୁ ଆଦିବାସୀମାନେ ବାଉଁଶ ବାଡ଼ି ଧରି ପାହାଡ଼ ଉପରକୁ ଯାଇଥାନ୍ତି, ବାଉଁଶ ସାହାଯ୍ୟରେ ଅଁଳାକୋଳି ତୋଳିଥାନ୍ତି। ପରେ ସେ କୋଳିକୁ କଞ୍ଚାରେ କିଛି ଲୋକ ବିକ୍ରି କରୁଥିବା ବେଳେ ଅଧିକାଂଶ ଲୋକ ଶୁଖା ଅଁଳା ବିକ୍ରି କରିଥାନ୍ତି। ପ୍ରଥମେ ଅଁଳାକୁ ସିଝାଇ ତା ଭିତରୁ ମଞ୍ଜି ବାହାର କରି ବିକ୍ରି କଲେ ବେଶ ଦୁଇ ପଇସା ଅଧିକ ରୋଜଗାର ମିଳିଥାଏ। ଶୁଖିଲା ଅଁଳାକୁ କିଲୋ ପିଛା 80 ଟଙ୍କା ଦରରେ ବିକ୍ରି କରିଥାନ୍ତି, ଯାହା ପରିଶ୍ରମ ତୁଳନାରେ ବହୁତ କମ୍ ମୂଲ୍ୟରେ ମିଳିଥାଏ। ଆମେ ଅଁଳା ଚାଷ କରୁଛୁ ଆଜ୍ଞା, ପିଲା ଧରି କରି ଜଙ୍ଗଲଠୁ ଆଣି ଯାଉଛୁ, ଆଉ ସେ ଅଁଳା ଆଣିକରି ଚୋପା ଚଢ଼ଉଛୁ, ତାପରେ ଆମେ ଆହୁରି ଶୁଖେଇ ଯାଉଛୁ, ଶୁଖେଇକି ଆଣିକି ବିକୁଛୁ ଆଜ୍ଞା। ବହୁତ କଷ୍ଟ ପଡ଼ୁଛୁ ଆଜ୍ଞା ଅଁଳା ଚାଷ କରିକି, ହେଲେ ଆମକୁ ହେଉନାହିଁ, ଆମେ ଲୋଟା କଦି ବି ମିଳୁନାହିଁ, ଆମେ ଏତେ କାମ କରୁଛୁ ସିନା ଆମକୁ ପଡ଼ୁନାହିଁ। ହେଲେ ସରକାର ଯଦି ଏଇଟା ଅଁଳା ଚାଷରୁ ତାଙ୍କେ ନିଜେ ଏଇଟା କରିବେ ପୁଣି ବୋଇଲେ ଆମକୁ ଟିକେ ଟଙ୍କାଟି ବି ମିଳିବ ବୋଲିକି ଆଶା କରୁଛୁ ଆଜ୍ଞା। ଅଁଳାର ବହୁତ ପରିଶ୍ରମ ମଧ୍ୟ ଆମେ ଜଙ୍ଗଲକୁ ଯାଇକି ଆଣୁଛୁ, ଆଉ କିନ୍ତୁ ବିକିଲା ବେଳକୁ କିଛି ରେଟ୍ ନଥାଉଛି, ଯାହାର ଫଳରେ ଆମେ ଅଁଳା ବିକିକି ଘରେ ମେଣ୍ଟେନାନ୍ସ ହେଇପାରୁଛୁ। ହେଲେ ସରକାରଙ୍କ ଦ୍ୱାରା ଯେଉଁଟାକି ଏ ଅଁଳା ଯଦି ଟିକେ ରେଟ୍ ହେଇଥାନ୍ତା ତାହେଲେ ଚଳିବା ପାଇଁ ଟିକେ। ଅଁଳା, ହରିଡ଼ା, ବାହାଡ଼ା, ଝୁଣା, ମହୁ, ଲାଖ, ସର୍ଗିଫୁଲ, ମହୁଲ ପରି ଅନେକ ଜଙ୍ଗଲଜାତର ଦ୍ରବ୍ୟ ରହିଛି, କିନ୍ତୁ ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଏହାର ଉଚିତ ମୂଲ୍ୟ ମଧ୍ୟ ଧାର୍ଯ୍ୟ କରିନାହାନ୍ତି, ଯାହାଦ୍ୱାରା ନିରୀହ ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେବାକୁ ପଡ଼ୁଛି, ଯାହାଫଳରେ ଲୋକେ ବାଧ୍ୟ ହୋଇ କୋଳିକୁ କମ୍ ମୂଲ୍ୟରେ ବେପାରୀଙ୍କୁ ବିକ୍ରି କରୁଥିବା ଜଣାପଡ଼ିଛି। କୋରାପୁଟ ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।